ଦେଶରେ କ'ଣ କଣ୍ଡିସନ ରହିଛି ଏଇ ଯେଉଁ ନିର୍ବାଚନ ମାହୋଲକୁ ନେଇକି କ'ଣ ଆପଣଙ୍କର ପ୍ରତିକ୍ରିୟା? ପ୍ରତିକ୍ରିୟା ବହୁତ ଦୁଃଖର ବିଷୟ, ବର୍ତ୍ତମାନ ଯେଉଁ କେନ୍ଦ୍ରରେ ଯେଉଁ ସରକାର ଚାଲିଛି ଏଇଟା ପୁରା ପିଓରଲି ଫୋର୍ଟୋଣ୍ଟି ସରକାର, କେବଳ ଗୋଟେ ଭୁଆଁ ବୁଲେଇବା କଥା, ଆଉ ଏଥିରେ ଦେଶବାସୀଙ୍କର କିଛି ଲାଭ ହେଉନି। କିଛି ମୁଷ୍ଟିମୟ ବ୍ୟକ୍ତି ଭାରତ ବର୍ଷକୁ ଏମାନଙ୍କୁ ମାନେ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ଯେଉଁ କାରବାର ଚାଲିଛି ହେଲେ ଆଗାମୀ ଦିନ ପାଇଁ ବହୁତ କ୍ଷତି କରିବ ଭାରତ। ଆମେ ପରାଧୀନ ଆଣିକି ଦିନ ଆମର ସ୍ୱାଧୀନତା ଅପହରଣ ହେଲା ଭଳି ଲାଗିଛି। ଖୁବ କମ ଦିନ ଭିତରେ ଆମେ ପୁଣି ପରାଧୀନ ଭିତରକୁ ପଶିଯାଉଛେ। କ'ଣ କହିବି, ବର୍ତ୍ତମାନ ଯେଉଁ ଆପଣ କହୁଛନ୍ତି କେନ୍ଦ୍ର ସରକାର 400 ସିଟ୍ ପାର କରିବ ବୋଲି ସେମାନଙ୍କର ଯେଉଁ ଚାଲିଛି ଲାଗୁନି, ସିଏ ସବୁବେଳେ ସେମିତି କହନ୍ତି। ଆମର ଓଡ଼ିଶାରେ ସାହାଯ୍ୟ ଆସିଥିଲେ, କହିଥିଲେ 120ରେ ଆମେ ସରକାର ଗଢ଼ିବୁ, ଆଉ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସମାଲୋଚନା କରିଥିଲେ, କହିଥିଲେ ଗୋଟା ଟ୍ରାନ୍ସଫର୍ମର, କିନ୍ତୁ ବାସ୍ତବରେ ସତ୍ୟ ଏହା ନୁହଁ। କେନ୍ଦ୍ର ସରକାର କେବଳ ଗୋଟେ ଫୋଟନ୍ତି କଥାବାର୍ତ୍ତା ଦୀର୍ଘ 10 ବର୍ଷ ହେଲା ଚଲେଇଛନ୍ତି, ପ୍ରତିଟି କଥାରେ ହିନ୍ଦୁଇଜିମ୍ ହିନ୍ଦୁ, ଆମେ ହିନ୍ଦୁ ହିନ୍ଦୁ ହିନ୍ଦୁ, ଆଉ ଏହାଙ୍କ ପାଖରେ କିଛି ନାହିଁ। କେବଳ ହିନ୍ଦୁ ଶବ୍ଦକୁ ବ୍ୟବହାର କରିକିରି ସେମାନେ ଭୋଟ ନେବା ପାଇଁ ଚାହୁଁଛନ୍ତି। ବର୍ତ୍ତମାନ ଯେଉଁ କେନ୍ଦ୍ରୀୟ ଦଳ ରହିଛନ୍ତି ଦୁଇଟା, କଂଗ୍ରେସ ଆଉ ବିଜେପି, ଆଉ ରାଜ୍ୟରେ ରହିଲା ବିଜେଡ଼ି ସରକାର, ଲୋକ 25 ବର୍ଷ ହେଲା ବିଜେଡ଼ିକୁ ଭଲ କରିକି ଆସୁଛନ୍ତି, କ'ଣ କହିବେ? କ'ଣ ଓଡ଼ିଶାରେ ନବୀନ ବାବୁଙ୍କ ଭଳି ସରକାର ଆଉ ଆମେ ଦେଖିବାକୁ ପାଇବୁନି। ଈଶ୍ୱରଙ୍କୁ ଆମେ ପ୍ରାର୍ଥନା କରୁଛୁ ବ୍ୟକ୍ତିଗତ ଭାବରେ, ମୋର ପରମାୟୁ ମୋ ଠାରୁ ଯମ ମହାରାଜ 10 ବର୍ଷ କାଟିକିରି ଆଉ 10 ବର୍ଷ ନବୀନ ବାବୁଙ୍କୁ ଦେଇଦେଲେ ଓଡ଼ିଶା ଓଡ଼ିଶା ଭଳି ହେଇଯିବ। ଓଡ଼ିଶା ଖାଲି ଭାରତରେ ନମ୍ବର ୱାନ୍ ହେଇପାରିବନି, ସାରା ପୃଥିବୀରେ ଓଡ଼ିଶା ନମ୍ବର ୱାନ୍ ହେଇକି ଦେଖିପାରିବ। ଆଉ ନବୀନ ବାବୁଙ୍କ ସାଙ୍ଗରେ ତମ ସମକକ୍ଷ ନେତା ମୋ ଦୃଷ୍ଟିରେ ଭାରତବର୍ଷରେ କେହି ନାହାନ୍ତି। ବର୍ତ୍ତମାନ ଯେଉଁ ଓଡ଼ିଶାର ବିକାଶ ଧାରା ଚାଲିଛି, ନବୀନ ବାବୁ କେତେ ସହଯୋଗ କରୁଛନ୍ତି? ବାସ୍ତବରେ ଯଦି ଆପଣମାନଙ୍କ ଭିତରେ କେହି କେବେ ଓଡ଼ିଶା ବାହାରକୁ ଯାଇଥିବେ ତାହେଲେ ଆପଣଙ୍କୁ ଆଉ କହିବାକୁ ପଡ଼ିବନି। 2000 ମସିହା ସମୟରେ ଆମେ ଯେଉଁ ଅବସ୍ଥାରେ ଥିଲୁ, ବର୍ତ୍ତମାନ ଓଡ଼ିଶା ବାହାରେ, ମୁଁ ଏବେ ରିସେଣ୍ଟ ଯାଇଥିଲି ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ଛତିଶଗଡ଼, ଏମିତି କିଛି ରାଜ୍ୟ ଆମେ ଯାଇଥିଲୁ। ଆମେ 2000 ମସିହା ପୂର୍ବରୁ ଯେଉଁ ରାସ୍ତାରେ ବ୍ୟବହାର କରୁଥିଲୁ, ଯେଉଁ ଅବସ୍ଥା ଭିତରେ ଥିଲୁ, ବର୍ତ୍ତମାନ ସେମାନଙ୍କର ଅବସ୍ଥା ସେଇ ଟାଇପ୍ର ଅଛି, ଆମେ ବହୁତ ଭଲରେ ଅଛୁ। ଆଉ ଗୋଟେ ଆମେ ଦେଖୁଛୁ ଯେଉଁ ଅଞ୍ଚଳରେ ଯେଉଁ ବିଜେପି ବିଧାୟକ ରହିଛନ୍ତି, ରିୟାଲି କଥା କହିବି, ପ୍ରମୋଦ ମଲ୍ଲିକ କିଭଳି ଲୋକ, କ'ଣ ସବୁ ବିକାଶ କରିଛନ୍ତି? ଏସିଆ ମହାଦେଶର ଆମର ଏସ୍ସିବି ମେଡ଼ିକାଲ କଲେଜ ହେଉଛି ଗୋଟେ ନମ୍ବର ୱାନ୍ ଏସ୍ସିବି ମେଡ଼ିକାଲ କଲେଜ। ଡକ୍ଟର ପ୍ରମୋଦ ମଲ୍ଲିକ ହେଉଛନ୍ତି ସେ ମହାବିଦ୍ୟାଳୟ ମାନେ ଏସ୍ସିବି ମେଡ଼ିକାଲ କଲେଜର ପ୍ରଫେସର, ତାଙ୍କଠୁ ତାଙ୍କ ବାବଦରେ ମୋର କିଛି ଟିପ୍ପଣୀ ଦେବାଟା ଉଚିତ ହେବନି। ମୁଁ ଭାବୁଛି ମାନେ ବହୁତ ଭଲ କ୍ୟାଣ୍ଡିଡେଟ୍, ବହୁତ ଭଲ କାମ ମଧ୍ୟ ସେ କରି ଚାଲିଛନ୍ତି। ମୋରି ଆଖି ଆଗରେ ଆମେ ଦେଖିପାରୁଛୁ 2009 ମସିହା ପରେ ଯେଉଁ ଡେଭଲପମେଣ୍ଟ ହେଇଛି, ପ୍ରମୋଦ ମଲ୍ଲିକଙ୍କର ପ୍ରତ୍ୟକ୍ଷ ସାହାଯ୍ୟ ସହଯୋଗ ଆନ୍ତରିକତା ପାଇଁ ସବୁ ଠିକ୍ଠାକ୍ ଚାଲିଛି। ଚତୁର୍ଥ ଥର ପାଇଁ ସେ ବିଧାୟକ ପ୍ରାର୍ଥୀ ହେଇଛନ୍ତି ବିଜେଡ଼ି ଦଳରୁ, କ'ଣ କହିବେ? ବହୁ ଭୋଟରେ ଜିତିବେ, ଏଥିରେ ନିଃସନ୍ଦେହ, ବହୁ ଭୋଟରେ ଜିତିବେ।